ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ବାହାରି ଗଲୁ ଆମ ଗାଡ଼ି ସର୍ଭିସିଂ କରିବା ପାଇଁ। ଚାଲନ୍ତୁ ଦେଖିବା, ଆମ କାରଟି ବର୍ତ୍ତମାନ ଲାଗିଯାଇଛି ନରସିଂହପୁରରେ। ଏଠି ଆମର ଗାଡ଼ି ସର୍ଭିସିଂ କାମ ଆରମ୍ଭ ହେଇଗଲା। ବର୍ତ୍ତମାନ ଗାଡ଼ିଟାକୁ ଭଲସେ କ୍ଲିନ୍ କରାଯାଉଛି। ଆଉ ବର୍ତ୍ତମାନ ତାପରେ ଧୁଆ ହବ, ସାମ୍ପୁ କରିକି ସଫା କରାହବ। ମୁଁ ଏବେ ଖରାରେ ଅପେକ୍ଷା କରିଛି, ଗାଡ଼ିଟି ଆମର ସର୍ଭିସିଂ ହେବାକୁ ଯାଉଛି। ବହୁତ ଲୋକ ଥିଲେ, ସେଥିପାଇଁ ଅନ୍ୟ ଗାଡ଼ି ସବୁ ସଫା ହଉଥିଲା, ସେଥିପାଇଁ ମୋତେ ଟିକେ ଟାଇମ୍ କରି ୱେଟ୍ କରିବାକୁ ପଡ଼ିଲା। ଏବେ ମୋ ଗାଡ଼ି ପାଳି ପଡ଼ିଛି ସଫା କରିବା ପାଇଁ। ଆଜି ମୋ ଗାଡ଼ି ଧୁଆ ହେଲା। ଏବେ ଆମେ ଯିବୁ ଘରକୁ। ଦେଖିପାରୁଥିବେ ପଛରେ ମୋ ଗାଡ଼ି କାମ ଚାଲିଛି, ସର୍ଭିସିଂ ଚାଲିଛି। ବହୁତ ଲେଟ୍ ହେଲାଣି,